काउंटर करनु बियर गोटे 130 हेले से माने कहते आम मैंने एसी लगे कि कोल्ड करचु आम 140 नबु कि 150 कौन पाई आपे गवर्नमेंट आम बम्बे दिल्ली हरियाणा आम सबुआ बुल पिछु प्रिंट अनुजाई पैसा दूस आमे ए वीडियो टिकु प्रथमे देखि भाबिलु खबर प्रसारण कला भळी किछ नाही आउ किछि समय चिंता करबा परे पूणी भाबिलु ए वीडियो टी अनेक संवेदनशील परिस्थितिर आईना साजि पारे ए चित्र होउछि केंद्रापडा जिल्ला राजनगर ब्लकर आमे जानु निशासक्त अवस्थारे दिया जाइतिबा बयान किंबा बाइक ग्रहण योग्य नुहे किंतु एही व्यक्ति जणक निशारे थाई कहितबा किछि कथा वास्तवरे चिंताजनक एक दायित्ववान गणमाध्यम हिसाब रे चित्रर प्रत्येक दिगकु देखि खबर करबा आमर दायित्व थिला तेणु एही मद्यपंक कथा को मध्य अनदेखा करा गला नाही टिके देखंतु निज हक पाई मुह खोलि छंती एही व्यक्ति जणक कोन हेजे पार्टी काई करछो आमे पार्टी सार कहबा कथा कोन बे काउंटर रु गनु बियर गुटी 130 हेले से माने कहछंती आमे माने एसी लबे कि कोल्ड करछु आमे 140 ବମ୍ବେ ଦିଲ୍ଲୀ ହରିୟାଣା ଆମେ ସବୁଆଡେ ବୁଲିକି ପିଉଛୁ ପ୍ରିଣ୍ଟ ଅନୁଯାୟୀ ଆମେ ପଇସା ଦଉଛୁ ଆପଣଙ୍କୁ କଣ ପାଇଁ 20 ଅଧିକା ଦେମୁ ସେଠି ଯୋଉ ଭାଇ ଜଣେ ଝଗଡା କରୁଥିଲେ କି ଜିଏସଟି ବିଲ୍ ତାଙ୍କର ଅଧିକ ଲାଗୁଛି ଜିଏସଟି ବିଲ୍ ସେଠି ଯଦି ଗଭର୍ଣ୍ଣମେଣ୍ଟ ଜିଏସଟି ବିଲ୍ ଲଗେଇଲା ସେ ବୋତଲରେ ଲଗେଇକି ଲେଖିବ ଯେ 55 ଆମର ଜିଏସଟି ଲାଗୁଛି 5.55 ଆମେ ଦେମୁ ଗଭର୍ଣ୍ଣମେଣ୍ଟ ସେଠି ଜିଏସଟି ତ ଲେଖି ନାହିଁ ଆପଣ କଣ ପାଇଁ 150 ନେବେ ଯଦି କେହି ନିଜ ମୌଳିକ ସୁବିଧା ପାଇଁ ଠିକ ଏହିଭଳି ମୁହଁ ଖୋଲନ୍ତେ ହୁଏତ ମାଗଣାର କଳା ଛାପ କୌଣସି ଓଡ଼ିଆଙ୍କଠାରେ ବାଜନ୍ତା ନାହିଁ କିମ୍ବା ନୋଟ୍ ନେଇ ଭୋଟ୍ ଦେବାର କଥା କୁହନ୍ତା ନାହିଁ ଆପଣ ଜାଣନ୍ତି ମଦ ଅନେକ ସୁଖର ସଂସାରକୁ ଉଜାଡ଼ିଛି କାହାକୁ ହତ୍ୟାକାରୀ କରିଛି ତ କାହାକୁ ସମାଜରେ ଅମଣିଷ କରିଛି ଆମ ସ୍ୱାମୀ ଦିନକୁ 200 ରୋଜଗାର କରୁଛି ଆଉ ଦିନକୁ 400 ମଦ ପିଇ ଦେଉଛି ଆମ ସଂସାର ଉଜାଡ଼ି ଯାଉଥିବାରୁ ପିଲା ଛୁଆ ଭୋକ ଉପାସରେ ଦିନ କାଟୁଛୁ ଆମେ ବାଧ୍ୟ ହୋଇ ସମିତି ପାଖରେ ଋଣ ନେଇ ଚଳୁଛୁ ସେଥିପାଇଁ ଅନୁରୋଧ କରୁଛି ପ୍ରଶାସନ ପାଖରେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ଆମ ପିଲା ଛୁଆ କିପରି ବଞ୍ଚିବ ଯାହା ଆପଣ ଅନେକ ଥର ଖବରରେ ଦେଖିଥିବେ କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଆମ ରାଜ୍ୟର ରାଜସ୍ୱ ମଦ ଉପରେ ନିର୍ଭରଶୀଳ ଯାହା ବାସ୍ତବରେ ଲଜ୍ଜାଜନକ ତେବେ ସେ ଯାହା ବି ହେଉ ଅବକାରୀ ବିଭାଗର ଅଣଦେଖା ପାଇଁ ଚଢ଼ା ଦରରେ ମଦ ବିକ୍ରି କରି ମାଲେମାଲ ଏହି ମଦ କାଉଣ୍ଟର ଦୀର୍ଘଦିନ ହେବ ଏହି ମଦ କାଉଣ୍ଟର ଗ୍ରାହକଙ୍କଠୁ ମଦର ପ୍ରକୃତ ଦରଠୁ ଅଧିକ ଟଙ୍କା ନେଉଥିବା ଅଭିଯୋଗ ହୋଇଛି ଏମିତି ଅଭିଯୋଗ ଥରେ କିମ୍ବା ଦୁଇଥର ନୁହେଁ ଅନେକ ଥର ଏମିତି ଅଭିଯୋଗ ଅତୀତରେ ସାମ୍ନାକୁ ଆସିଛି ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ ଏନ୍ଏନ୍ଏସ୍ ଓଡ଼ିଆ